तो ना कौन विक्रम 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 मुंडा केते श्रेणी सप्तम सप्तम तुमरो हेड दीदी ना कौन कर्मिकेश्वरी माझी हम्म कर्मिकेश्वरी माझी पणिकिया केते पर्यंत जानिछु केते पणिकिया पर्यंत जानिछु 15 जोर से कहो 15 15 कहो 15 टाँग केते 15 टा हम्म 15 टाँग केते 15 टाँग 135 ଆଉ ଜଣ ଏଠି ଧନ୍ଦା ଲଗେଇ ଭାଙ୍ଗିଲା କାହିଁକି? ମୁଁ ମନା କରୁଛି ବିନା ପରମିଶନ ଉଠେଇବୁନି ବୋଲି ଦେଖ ଆମେ ସିଗ୍ନେଚର ସେଠୁ ଏଟା ନେଇକି ଅଫିସର ଭାଙ୍ଗିଛନ୍ତି ମୋବାଇଲ ଦେଖନ୍ତୁ ତ ଆପଣ ଭାଙ୍ଗିଛନ୍ତି ଭାଙ୍ଗିଛେ ନା ଭଲ କରୁଛେ ତ ମନା କରୁଛି ଦାଦାଗିରି ନାଇଁ ମୋ ବିନା ପରମିଶନ ତୁମେ କଣ ପାଇଁ ଏତେ ଦାଦାଗିରି କରନ୍ତୁ ନାହିଁ ଏତେ ଦାଦାଗିରି ତୁମେ ବି କର ନା ଦାଦାଗିରି କରନ୍ତୁ ନାହିଁ ଆରେ ଏଟା ଏଟା କଣ ଫଟୋ ଜିନିଷ କି କେହି ମୁହଁ ଦେଖେଇବ ନାହିଁ ହେଲା ମୋବାଇଲଟା ଆପଣ କ'ଣ କଲେ ଆପଣ ଏତେ ଦାଦାଗିରି କରନ୍ତୁ ନାହିଁ ମନା କରୁଛି ମନା କରିବା ପରେ ବି ମନା କରିବା ଆପଣଙ୍କର ଜାଗା କି ଆପଣଙ୍କର ଜାଗା କଣ ମୋ ଜାଗା କଣ ପାଇଁ ଭାଙ୍ଗିଲେ ମୋ ଜାଗା ମୁଁ ମନା କରୁଛି ଏଠି କଣ ପାଇଁ କାଟିଲ ମୋବାଇଲଟା ଭାଙ୍ଗିଲେ କଣ ପାଇଁ ଭାଙ୍ଗିଲି ତ ଭଲ କଲି ମୁଁ ମନା କରିବା ପରେ ତୁମେ କାଇଁ ଭାବୁଛ ମୁଁ କହିଲି ଆପଣଙ୍କ ଅଫିସର ସହିତ ଆମେ କଥାବାର୍ତ୍ତା ହଉନି ନାଇଁ ମୁଁ ମୋ ସାଙ୍ଗେ କଥାବାର୍ତ୍ତା ହଉନି ତୁମେ ଏଠି ମୋ ବିନା ପରମିଶନ କଣ ପାଇଁ ସ୍କୁଲ କଣ କରୁଛ ବାହାର କରୁଛନ୍ତି କରିବା ନା ତୁମେ କଣ ପାଇଁ ପଶିବ କୁହନ୍ତୁ ମ୍ୟାଡ଼ାମ କୁହନ୍ତୁ ପିଲା କହୁଛ କୁହନ୍ତୁ କିଛି ମତ କଥା ଦାଦାଗିରି କରିବାର ଦରକାର ନାହିଁ ମୋବାଇଲଟା କ'ଣ ପାଇଁ ମୋର ଭାଙ୍ଗିଲ କୁହ ନା କଣ ପାଇଁ ଭାଙ୍ଗିଲ ତୁମେ କଣ ପାଇଁ ବିନା ପରମିଶନ ପଶିଲ ପରମିଶନ ଆମେ କାହାଠୁ ଆଣିବୁ କୁହ ନା ପରମିଶନ ତ ଅଫିସରୁ ଆଣ ଠିକ୍ ଅଛି ଆମେ ଅଫିସରୁ ଆଣୁ ହଁ ଅଫିସରୁ ଆଣ